ଗ୍ରାମରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ନା ଅଛି ଭିତ୍ତିଭୂମି ନା ଅଛନ୍ତି ଡାକ୍ତର ନାହିଁ ନାହିଁରେ ଚାଲିଛି ଦୁର୍ଗମରେ ସ୍ୱାସ୍ଥ୍ୟ ସେବା ଏଭଳି ନଗ୍ନ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ କୋଟପାଡ ବ୍ଲକ କୁସୁମୀ ପଞ୍ଚାୟତଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 1965 ମସିହାରୁ ଆରମ୍ଭ ହୋଇଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କୋଟପାଡ ବ୍ଲକର ତିନୋଟି ପଞ୍ଚାୟତ କୁନ୍ଦ୍ରା ବ୍ଲକର ଦୁଇଟି ପଞ୍ଚାୟତ ଜୟପୁର ବ୍ଲକର କେଙ୍ଗା ପଞ୍ଚାୟତବାସୀ ନିର୍ଭର କରିଆସୁଛନ୍ତି ମାତ୍ର କର୍ମଚାରୀ ଅଭାବରୁ ମାତ୍ର ତିନି ଜଣ ଷ୍ଟାଫରେ ଚାଲିଛି ସ୍ୱାସ୍ଥ୍ୟ କେନ୍ଦ୍ର ଏ ମେଡିକାଲରେ ବହୁତ ସମସ୍ୟା ଅଛି ମାତ୍ର ନାମକୁ ମେଡିକାଲ ଅଛି ଏଠି ବିଲକୁଲ ଷ୍ଟାଫ ନାହାନ୍ତି ମାତ୍ର ଦୁଇ ଜଣ ଷ୍ଟାଫଙ୍କ ଦ୍ୱାରା ଏ ମେଡିକାଲ ଚାଲିଛି ଜଣେ ଫାର୍ମାସିଷ୍ଟ ଆଜ୍ଞା ଆଉ ଜଣେ ହେଡ୍ ନର୍ସ କୋରାପୁଟ ଜିଲ୍ଲାର ଏତେ PHC ସେଣ୍ଟର ଅଛି କେଉଁଠି ମଧ୍ୟ ଡେଲିଭରି ହେଉନଥିବ ମାତ୍ର ଯେଉଁ ନର୍ସ ମ୍ୟାଡ଼ମ୍ ଅଛନ୍ତି ରାତି ଘଣ୍ଟେରେ ମଧ୍ୟ ଆସିକି ଏଇଠି ଡେଲିଭରି କରୁଛନ୍ତି କିନ୍ତୁ ଏଠି ଡକ୍ଟର ନାହାନ୍ତି 40-50 ବର୍ଷ ହୋଇଗଲା ଯେଉଁ କୁସୁମୀ ମେଡ଼ିକାଲର କଥା ବିଲକୁଲ ମାନେ ସ୍ୱାସ୍ଥ୍ୟ ବହୁତ ଅସୁବିଧା ଲୋକମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି ଯେଉଁଟାକି ସରକାର ଖାଲି ଡେମଡେମା ପିଟୁଛନ୍ତି ଆମେ ପାଣି ଯୋଗାଇ ଦେବୁ ଆମେ ସ୍ୱାସ୍ଥ୍ୟ ପ୍ରତି ବହୁତ ଦେବୁ ଆମେ ସବୁ କରିଦେବୁ ବୋଲୁଛନ୍ତି କିନ୍ତୁ 60-70 ବର୍ଷ ହେଲାଣି ଆମର କୁସୁମୀକୁ କିଏ ଦେଖବାର ନାହିଁ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମି କଥା ନ କହିବା ଭଲ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାନୀୟ ଜଳ କି ଶୌଚାଳୟ ବ୍ୟବସ୍ଥା ନାହିଁ ସେହିଭଳି ଡକ୍ଟର କି ମେଡିକାଲ କର୍ମଚାରୀ ରହିବା ପାଇଁ କ୍ୱାର୍ଟର ବି ନାହିଁ ଯାହା ଆଗରୁ ଅଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଭୂତ କୋଠିରେ ପାଲଟି ଯାଇଛି ଏଇଠି ବର୍ତ୍ତମାନ ଡକ୍ଟର ନାହାନ୍ତି ଡକ୍ଟର ଯିଏ ମଧ୍ୟ ଆସୁଛନ୍ତି ୟଙ୍ଗ ଡକ୍ଟର ମାନେ ଆସୁଛନ୍ତି PG କରିବା ପାଇଁ ବୋଲି ପଳାଉଛନ୍ତି ଆଉ ସେମାନେ ଗାଁ ଗହଳିରେ ରହିବାକୁ ମଧ୍ୟ ଅନିଚ୍ଛା ପ୍ରକାଶ କରୁଛନ୍ତି ଡକ୍ଟର ପ୍ରାୟ 6 ମାସ ହେଲା କେହି ମଧ୍ୟ ନାହାନ୍ତି ଡକ୍ଟର ଆଉ ସିନିୟର ଡକ୍ଟରକୁ ଦେବେ ବୋଲି ବାରମ୍ବାର CDM ପାଖେ ଦାବିପତ୍ର ଜଣାଇଲୁ ବୋଧେ କଲେକ୍ଟରକୁ ଜଣାଇଥିଲୁ ସବ୍ କଲେକ୍ଟରକୁ ଜଣାଇଥିଲୁ ଆଉ ଆମ କଟପାଡ଼ ମେଡ଼ିକାଲକୁ ମଧ୍ୟ ଜଣାଇଥିଲୁ କୌଣସି ପ୍ରକାର ଫଳପ୍ରଦ ହୋଇପାରିଲା ନାହିଁ ଆଉ ଏଇଠି ଷ୍ଟାଫ ନର୍ସ 3 ଜଣରୁ ଜଣେ ଅଛନ୍ତି 2 ଜଣ ନାହାନ୍ତି ପେସେଣ୍ଟ ଲୋଡ଼୍ ତ ଅଧିକ ରହୁଛି ସେ ଅନୁସାରେ ପ୍ରାୟ ଏଇଠି ଯେହେତୁ ସରକାରୀ କ୍ୱାର୍ଟର ଯାହା ପୁରୁଣା 1965 ମସିହାରୁ ସେ ପାଖାପାଖି ସମୟରେ ତିଆରି ହୋଇଥିଲା ସେଭଳି ଭଲ କ୍ୱାର୍ଟର ଅବସ୍ଥା ଭଲ ନାହିଁ ତେଣୁ କ୍ୱାର୍ଟର ଥିଲେ ଆମର ଏଠି ଆଟେଣ୍ଡ ବି ରହିପାରିଥାନ୍ତେ ଆଉ ଡକ୍ଟର ଯିଏ ଆସୁଛନ୍ତି ସେ ମଧ୍ୟ ରହିପାରିଥାନ୍ତେ କ୍ୱାର୍ଟର ଅବସ୍ଥା ଠିକ୍ ନଥିବା ହେତୁ ଡକ୍ଟରମାନେ ଯେଉଁମାନେ ଆସୁଛନ୍ତି ସେମାନେ ରହିବା ପାଇଁ ପସନ୍ଦ କରୁନାହାନ୍ତି ଗାଁ ଭିତରେ ବି ଭଲ ଘର ଭଡ଼ା ନେଇକି ରହିବ ବୋଲି ବି ଭଡ଼ା ଘରଟି ବି ମିଳିବା କଷ୍ଟ ହେଉଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକର ବିକାଶ ହେଉଥିବା କହି ଡିମ୍ ପିଟୁଥିବା ବେଳେ ଏ ହେଉଛି ଦୁର୍ଗମରେ ସ୍ୱାସ୍ଥ୍ୟ ସେବାର ଅସଲ ଚିତ୍ର କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ